बढ़ुच्च परिस्थिति में मास्क ही सबुठ बड़ अस्त्र आम आपको बारंबार अनुरोध करुच्छ मास्क पिंधतु न्यूज एटन आरंभ कर एक नुआ अभियान हैश मास्क पहनो इंडिया आपड़ शपथ करते जपर्यंत महामारी अच्छी मुहर मास्क काढ़े ना एवं खबर को आसवा नयागढ़ गणियार जे युक्त तीन छात्री को अपहरण करोग एक नंबर विहीन धला कार्रे चारिज दुर्वृत्त आसी छात्री जनक अपहरण कर सूचना मिली छात्री जनक घर सैकेल आसुवा बेले दुर्वृत्त मैंने कार्रे आसी अपहरण कर अभियुक्त को गिरफ और छात्री को उद्धार दाबी में आंदोलन करने रास्ता अवरोध कर गणिया कलेज छात्र छात्री अधिक आलोचना करने नयगढ़ प्रतिनिधि नवकिशोर मिश्र अच्छा समस्त फोन लाइन नवकिशोर वर्तमान पर्यंत छात्री जनक संपर्क में किसी भी पता लगे सक्षम है कि पुलिस आम देखते बनिता आम जमी कह गणिया जो रही रघुनाथ जी डिग्री महाविद्यालय गेट आगर छात्री को अपहरण घटन वर्तमान छात्री जनक अपहरणकारी कबल रही कि घटनास्थल में बर्तमान कह पुलिस कलेज पुलिस पहुंची एवं छात्र छात्री मानक जो डिमांड था अपहरणकारी कबल रु छात्री को उद्धार करने जो अपहरणकारी जो मैंने दुर्बृत्त मैंने से गिरफ्त करवा जहां आम पाखे बर्तन सूचना अच्छी कलेज कर्तृपक्ष प्रतिश्रुति कलेज गेट आगे सीसी कैमेरा लगे कलेज पुलिस मुतयन हो सिक्युरिटी को पढ़ापढ़ी अधिक कड़ाकड़ी तापर जो दुर्बृत्त मैंने जो अपहरणकारी मैंने स्थानीय अंचल ये छात्री जनक जिते घर घर उद्यम कह सामुड़िया पंचायत से सहपाठी सहित आज सका से सैकल जगे कलेज को पाठ पढ़ाक आसते से टाइम चारिज दुर्वृत्त जहां कह चारिज युवक धला रंगर कार्रे कलेज गेट आगु छात्री जनक अपहरण करते अपहरण कारी मैंने जो रही नुआपड़ा सहपड़ा जो जंगल रही गणियार से अभिमुखे से जाते जंगल भितर छात्री को बर्तमान कबल छात्री जनक रही कलेज छात्री जनक अपहरणकारी कबल रही सहपाठी जो छात्र छात्री मान दाबी जो रही है दाबी रही तुरंत छात्री को उद्धार करने और अभियुक्त मानक गिरफ्त करने घटनास्थल बर्तमान पुलिस पहुंची पुलिस तनाघना आरंभ करपटे अपहरणकारी मैंने जेहेतु स्थानीय अंचल तेणुक खूब शीघ्र छात्री को उद्धार करमक विशेष सूत्र जमापड़ी छात्री जनक उद्धार कर पुलिस तार पता लगे छानबीन कर निश्चित गोटे कह कलेज गेट आगु जो छात्री जनक अपहरण कर दिया दिन बेले तेणुक गोटे सुरक्षा व्यवस्था कथ आसू कलेज कर्तृपक्ष सुरक्षा कथ कलेज जो सीसीटीवी रखा कथा सिक्युरिटी करा कथा ता ना जहां फल दुर्बृत्त मैंने अपहरणकारी मैंने साहस कले कलेज गेट आगु छात्री जनक अपहरण कर पचर कौन रही थे छात्री सहित प्रेम संपर्क थे से नहीं कि छात्र जो कलेज छात्र मान जो अभोग हो सुरक्षा व्यवस्था ना कारण सुरक्षा व्यवस्था अच्छी था कलेज गेट आगु छात्री को अपहरण कर नवे अपहरणकारी मैंने साहस कर न था तेणुक कलेज पक्ष कलेज कर्तृपक्ष प्रतिश्रुति आसंता काली कलेज सुरक्षा व्यवस्था बढ़े दिजी कैमेरा लग पुलिस मुतयन हो सिक्युरिटी गार्ड रु गोटे प्रश्न रोचे छात्री जनक जेहेतु एपर्त अपहरणकारी कबल को उधार होना जीवन प्रति विपद रही कौन अच्छा नवकिशोर पुलिस अधिकारी तरफ रुमि निर्दिष्ट भाव में सूचना मिली कि घटना रे वर्तमान पर्यंत किसी निर्दिष्ट टीम फॉर्मेशन होई कि नहीं एवं दुर्वृत्त मैंने क्योंठी अच्छा वर्तमान छात्री को अपहरण कर पता लगे कौन सब एक्शन नि देखो बंदी बाबू यही घटना पर गणिया पुलिस पक्ष निश्चित कहता छानबीन आरंभ कर जो रोड दे अपहरणकारी पारे जो कहु नुआपड़ा सौपड़ा जो जंगल जंगल भितर को जेहेतु छात्री जनक अपहरणकारी मैंने कार जो नहीं तेणुक पुलिस घटनास्थल में पहुंची एक प्रकार से जंगल भितर गणिया पुलिस टीम पहुंची उधार करे वो जहां सूचना आसू खुब शीघ्र छात्री जन को उधार करे जो डिमांड लोक छात्र मानक जो डिमांड रोची अपहरणकारी मानक गिरफ्त करवा जेहेतु स्थानीय अंचल से अपहरणकारी कार जोगे जेहेतु से उठे नहीं छात्री जन को जंगल भितर बर्तमान रखिंट पुलिस बर्तमान छात्री को जेहेतु उधार करनी चेष्टा उद्यम जारी रखी खुब शीघ्र जहां सूचना मिलू पुलिस पक्ष जहां आमको सूचना मिलू छात्री जन को उधार करु जो अभियुक्त मैंने छात्री जन को अपहरण करते बैकग्राउंड बर्तमान जांच करो साहस गोटे कथा होती साहस किभने साहस कले दिन बड़े कलेज गेट आगु छात्री को अपहरण करवा तेणुक पुलिस बर्तमान कह पूरा टीम गठन करसपी खबर पाइबा खंडपड़ा आम कह खंडपड़ा पुलिस दसपला पुलिस और गणिया पुलिस समस्त उद्यम अपहरणकारी कबल रु
ছাত্রীকে উদ্ধার করা পুলিশ পুরা উদ্যম আরম্ভ করছে বনিতা। বিলকুল উদ্যম বর্তমান পুলিশ তরফ জোরসোর আরম্ভ হয়ে সারিছে এবং অনুমান করা যাচ্ছে কি আউ কিছু সময় পরে হয়তো অপহরণকারী পুলিশ হাবুড়ে পড়ি যাতে ধরা পড়ি পারন্তি এবং যে কথা সূচনা আসুচি কেমিতি সাহস হেলা যে দিন সকালে এমিতি এক ঘটনা এমিতি এক কাণ্ড ভিয়াইবাকু দুর্বৃত্ত মানে সেমানে উদ্যম কলে এবং বর্তমান পুলিশের যে সুরক্ষা ব্যবস্থা কলেজের যে সুরক্ষা ব্যবস্থাকে নিয়ে প্রশ্নবাচী উঠাইছন্তি ছাত্রছাত্রী মানে এবং কলেজের সিসিটিভি ক্যামেরা লগাযিবা নেই মধ্য কলেজ কর্তৃপক্ষ প্রতিশ্রুতি দেই সারিছন্তি। ধন্যবাদ নব কিশোর সবিশেষ আলোচনা পাই। ଆମର ପୋଲିସ ତରଫରୁ ବର୍ତ୍ତମାନ ସବୁ ରୋଡ ବ୍ଲକ ହେଇଛି, ନାକା ଚାଲିଛି, ଯେଉଁଟା କେମିତି ଯେତେ ଶୀଘ୍ର ଟ୍ରେସ୍ ହେଇପାରିବ ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଯାହା ଯାହା କରିବା କଥା ଇମିଡିଏଟ୍ ରେସ୍ପନ୍ସ କରାଯାଇଛି। ପୋଲିସ ଗାଡ଼ି ଆପଣଙ୍କ ପ୍ରିନ୍ସିପାଲ ବି ଜାଣିଛନ୍ତି, ମୁଁ ଆପଣଙ୍କ ପ୍ରିନ୍ସିପାଲଠୁ ହିଁ କଲ୍ ପାଇଲି ହେଲା। ତ ଅବଡକ୍ସନ୍ ହେଲେ ପୋଲିସ ମୁଭମେଣ୍ଟ ହେଇଗଲା, ତାପରେ ପ୍ରିନ୍ସିପାଲ ମୋତେ କଲ୍ କରିଥିଲେ, ଠିକ୍ ଅଛି ଆପଣମାନେ ବସିବା ଆଗରୁ ପୋଲିସ ଯାଇ ସେଠି ଦେଖ, ଠିକ୍ ଅଛି। ତ ଏସ୍ପି ମହୋଦୟଙ୍କୁ ମଧ୍ୟ ଇଣ୍ଟିମେଟ୍ କରାଯାଇଛି, ସବ୍ କଲେକ୍ଟର ସାର୍ ଜାଣିଛନ୍ତି, ପୁରା ଡିଷ୍ଟ୍ରିକ୍ଟର ଇସ୍ୟୁ ଅଛି ଏଇଟା, ଆଉ ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମାନେ ଏଇଟା ଜାଣିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁବା ପରେ ଦିଗ ବଦଳାଇପାରେ ବାତ୍ୟା। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇପାରେ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ସକ୍ରିୟ ରହିଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଡିପ୍ରେସନର ରୂପ ନେବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିନପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ December 3 ତାରିଖରେ ପ୍ରବଳ ବର୍ଷା ହେବ। ପୁରୀ, ଗଜପତି, ଜଗତସିଂହପୁର, ଗଞ୍ଜାମ ଏହି 4ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଏବଂ 4 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପବନର ବେଗ 50ରୁ 70 କିଲୋମିଟର, ସର୍ବାଧିକ ବେଗ 90 କିଲୋମିଟର ରହିପାରେ। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ ଓ ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ନାଳିକାଟି କ୍ଷେତରୁ ଜଳ ନିଷ୍କାସନ କରିବା ସହ 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେବାକୁ କୁହାଯାଇଛି। ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ଜଳବନ୍ଦୀ ସମସ୍ୟା ଉପୁଜିପାରେ। କଚା ରାସ୍ତା, ମାଟି ଘର, କାନ୍ଥ ପଡ଼ିବ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଅଛି। ବାତ୍ୟା ସୃଷ୍ଟି ହୋଇନି, ତେଣୁ ନାମକରଣ ହୋଇନଥିବା ସୂଚନା ମିଳିଛି। ଯେତେବେଳେ ଏହା ଡିପ୍ରେସନ୍ରେ ପରିଣତ ହେବ ସେତେବେଳେ ଆମେ ଏହାର ପୂର୍ବାନୁମାନ ଦେବୁ ଯେ କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ସମୟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଯେହେତୁ ଏହା ଲୋ ପ୍ରେସର ଏରିଆ ରହିଛି, ଆସନ୍ତାକାଲି ଯେତେବେଳେ ଏହା ଡିପ୍ରେସନ୍ରେ ପରିଣତ ହେବ ସେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ରେଖାଙ୍କିତ କରିକି କେଉଁ ଜାଗାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଉପକୂଳ ଅତିକ୍ରମ କରିବ ଏବଂ କେତେ ଇଣ୍ଟେନ୍ସିଟି ବା ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରାଯିବ। ଇମିଡିଏଟଲି କୌଣସି ବିପଦ ସଙ୍କେତ ବନ୍ଦର ପାଇଁ ଜରୁରତ ନାହିଁ। ଯେତେବେଳେ ଏହା ଆସିକି ପହଞ୍ଚିବ ସେହି ଅନୁସାରେ ଡିପ୍ରେସନ୍ ହେବା ପରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ବା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ପ୍ରଦାନ କରାଯିବ ଏବଂ ଯେତେବେଳେ ଏହା ଉପକୂଳ ନିକଟରେ ଆସିବ ସେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ସତର୍କ ସୂଚନା ଜାରି କରିଛୁ ଯେ 3 ତାରିଖ ଏବଂ 4 ତାରିଖ ବେଳକୁ ଏହା ଯେତେବେଳେ ଆସିକି ସମୁଦ୍ରରୁ ନିକଟତର ହେବ ଉପକୂଳ ନିକଟରେ ବନ୍ଦରର ସମସ୍ତ ଆକ୍ଟିଭିଟିକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। 4th December and 5th December, mainly 4th में सबसे ज्यादा है, 4th December, फिर 5th में भी है, 6th है, फिर और इंपैक्ट इसका नहीं रहेगा। तब 4th में हमारा जो अभी अपडेटेड वार्निंग है इसमें गजपति, गंजाम, पुरी, जगतसिंहपुर ये 4 डिस्ट्रिक्ट में हेवी टू वेरी हेवी रेनफॉल फ्यू प्लेसेस में उसको स्थान पर और एक्सटेंडेड हेवी रेनफॉल भी एक जगह करके एक्सटेंडेड हेवी मीन्स मोर देन 20 सेंटीमीटर रेनफॉल होने का चांसेस है HR district का अंदर में। साउथ कोस्टल ओडिशा का कुछ डिस्ट्रिक्ट जैसा हमारा गजपति, गंजाम, पुरी, नॉर्थ कोस्टल का जगतसिंहपुर में भी एक दो जगह में हेवी रेनफॉल थी 3rd
होगा दिसंबर में हो सकते हैं वो नाइट में इवनिंग में नाइट का तरह होगा। केन्द्रीय बंगोपसगर सृष्ट लघुचाप क्रमश घनीभूत हो सामुद्रिक बात्यार रूप नेबाक जाउछि। यार प्रभाव में आसंता तीन तारीख को उत्तर उपकूल ओडिशा रे केतक जिले में प्रबल वर्षा होबार पाणिपाग विभाग पक्षर आकलन होइछि। बात्या कारण समुद्र अशांत रहिबा सह जुआर मध्य आसीपारे एहाकु दृष्टि रखि आसंता काली सुधा मत्स्यजीवी मानंकु कूळकु फेरि आसिबाकु पाणिपाग विभाग तरफरु निर्देश दिया जाइछि। पारादीप नेहरू बंगला स्थित माछधरा बंदर में सामुद्रिक मत्स्य विभाग पक्षर संभाव्य बात्या संपर्क में मत्स्यजीवी मानंकु माइक जोगे सतर्क कराइ दिया जाइछि। जो माने पूर्वर समुद्र भितर को माछ मारिबा को जाइथिले तुरंत फेरी आसिबा को कहा जाइछि। डंगा ट्रलर मालिक माने सेमानकर डंगा गुडी को सुरक्षित भाबे बांधी रखिबा को मध्य सचेतन करा जाउछि। साइक्लोन जवाड आसुछि एथि पई हमकु फिशर डिपार्टमेंट तरफ बहुत सतर्क कर दिया है माइक रे बालांस करती आम भी पूरा प्रस्तुत अच्छा आमर टलर गुड़ा को आम भी सब मान सठिक भाव में बांधि से किसी असुविधा ना समस्त को कह जा आज ना कल सका सुधा समस्त पलि आसवे समस्त को जन दी साइक्लोन को आमको IMD तरफ सतर्क सूचना जारी कर तेणु आम सब मत्स्यजीवी बोट ओनर मानक नवेदन करूँ कि से माने दुई तारीख सुधा फिशिंग को जो माने भी जाइंट से माने तुरंत फेरी आसतु एवं आउ कौन बोट पाग भल नाला पर्यटन तो फिशिंग को जातु ना यही भाव में आम आवेरनेस करूँ माइक आनाउंसमेंट करके बोट ओनर मानक आम अवेयर करूँ। परवर्ती खबर को आसिबा क्रीड़ा विभाग अपारग और विशृंखलित कोच को उपरे कार्यानुष्ठान चारिजण क्रीड़ा प्रशिक्षकों चाकरी विदा कर राज्य सरकार ओडिशा क्रीड़ा परिषदर चारिजण कोच को बाध्यतामूलक अवसर दिया जाइछि। एमाने हेले दुईजण भलीबल कोच प्रभाकर त्रिपाठी और ज्ञानेन्द्र प्रसाद बढ़े बॉक्सिंग कोच शंकर प्रसाद अधिकारी और हैंडबॉल कोच मनोज कुमार दास अपारगता और पारदर्शिता अभाव चाकरी विदा कर क्रीड़ा क्षेत्र में खराब प्रदर्शन सह चारिजण से किसी अवदान नथिला। क्रीड़ा विभाग अपारग और विशृंखलित कोच कार्यानुष्ठान ग्रहण चारिजण क्रीड़ा प्रशिक्षकों चाकरी विदा कर राज्य सरकार ओडिशा क्रीड़ा परिषदर चारिजण कोच को बाध्यतामूलक अवसर दिया जाइछि। सेमाने होछन्ति दुईजण भलीबल कोच प्रभाकर त्रिपाठी और ज्ञानेन्द्र प्रसाद बढ़े बॉक्सिंग कोच शंकर प्रसाद अधिकारी और हैंडबॉल कोच मनोज कुमार दास अपारगता और पारदर्शिता अभाव चाकरी विदा कर क्रीड़ा क्षेत्र में खराब प्रदर्शन सह चारिजण से किसी अवदान नथिला। सीमा निर्धारण को नहीं उत्तेजना जगत सिंहपुर जिला एरसमा तहसील अंतर्गत ढिंकिया पंचायत रे पुलिस जनता मुहामुहि महाल राजस्व ग्राम सीमा निर्धारण को नहीं हजार हजार लोक आंदोलन को ओह्लैता बेले अप्रीतिकर परिस्थिति एड़ाइबा को व्यापक फोर्स मुतयन होती किछि मास तले महाल गांव को राजस्व ग्राम भाव बेचना कर राज्य सरकार पक्ष विज्ञप्ति प्रकाश कर जिला प्रशासन पक्ष पारिपार्श्विक उन्नयन आर्थिक व्यवस्था कर पूर्वर यह ढिंकिया पंचायत ढिंकिया राजस्व गांव में रही किसी लोक विरोध करते जहाँफल उन्नतिमूलक कार्य बाधाप्राप्त होगा तेणु स्वतंत्र राजस्व गांव सीमा निर्धारण पर महाल गांव लोक जिलापा लिखित भाव जन जिला प्रशासन पक्ष गतकाली पाटणा गांव सीमा निर्धारण आज महाल गांव सीमा निर्धारण करो विरोध कर समुद्र उपकूल पखापाखी जटाधार मुहाणे पाखे एकाठी होते सेपटे तहसीलदार और पुलिस अधिकारी उपस्थित में मापचुप कर किसी समय पर उत्तेजना सृष्टि होता फल सामयिक भाव सीमा निर्धारण कार्य को स्थगित रखी आईन श्रृंखला दृष्टि से ही अंचल में 14 प्लाटून पुलिस फोर्स मुतयन होती अधिक आलोचना करिबा जगत सिंहपुर प्रतिनिधि पिनाकी महांती अच्छा समस्त फोन लाइन पिनाकी वर्तमान स्थिति कौन उत्तेजना थमिला कि नहीं निश्चित भावे जी कह बर्तमान उत्तेजना सेमती परिस्थिति ना बर्तमान परिस्थिति नियंत्रणाधीन कहले पूरा नॉर्मल अच्छी शांत अच्छी कहीं जो मैंने आंदोलन करते कि जो मैंने विरोध करते से स्थान में बसी अपर पक्षे जो पुलिस प्रशासन विशेषकर जो पुलिस भाई मैंने अच्छा गोटे पटे से बसी तहसीलदार सहित पुलिस प्रशासन सहित से जो ढिंकिया ग्रामवासी जो ढिंकिया महाल जो गांव लोक थे सहित आलोचना तेरे आलोचना कहुला कौन अलग कौन कंपानी
କାମ କାର୍ଯ୍ୟ ନୁହେଁ, ଏଇଟା ଯେହେତୁ ଜିଲ୍ଲା ପ୍ରଶାସନ ରାଜସ୍ୱ ଗ୍ରାମର ପାଇଁ ଘୋଷଣା ପରେ, ରାଜ୍ୟ ସରକାର ଘୋଷଣା କରିବା ପରେ ଏ ଅଞ୍ଚଳର ଯୋଉ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ କରାଯାଉଛି। ଯେହେତୁ ସ୍ଥାନୀୟ ଲୋକ ତାଙ୍କ ଜାଣିପାରୁନାହାନ୍ତି ରାଜସ୍ୱ ଗ୍ରାମ କୋଉ ପର୍ଯ୍ୟନ୍ତ ତା ସୀମା ନିର୍ଦ୍ଧାରଣ ରହିଛି, କାହିଁକିନା ଯେତେବେଳେ କି ସେ ଗାଁକୁ ରାସ୍ତା କିମ୍ବା ଅନ୍ୟ ଅଙ୍ଗନବାଡ଼ି ଘର ହଉ କି ଅନ୍ୟାନ୍ୟ ଯେତେବେଳେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେତେବେଳେ ସରକାରୀ ଆର୍ଥିକ ବ୍ୟବସ୍ଥା କରାଗଲା ବେଳେ ଢିଙ୍କିଆ ଲୋକମାନଙ୍କୁ ବିରୋଧ କରୁଥିଲେ। ଏହି କାରଣରୁ ମାହାଳ ଗାଁ ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦେଇଥିଲେ ଯେ ତାଙ୍କ ଗାଁର ସୀମା ନିର୍ଦ୍ଧାରଣ କରାଯାଉ। ଆଜି ସେହି କାମ କରାଯିବା ସମୟରେ ପ୍ରାୟ କାମ କିଛି ସମୟ ଚାଲିଥିଲା ଏବଂ ଯୋଉଟା କୁହାଯାଉଛି ଯୋଉ ଭୋସ୍କାଲି ସ୍ପଞ୍ଜ ଯୋଉ ଜଟାଧର ମଣ ପାଖାପାଖି ସମୁଦ୍ର କୂଳ ପର୍ଯ୍ୟନ୍ତ ମାପ ମଧ୍ୟ ହୋଇଥିଲା, ଅନେକ ଜାଗାରେ ମାପ ମଧ୍ୟ କିଛି ବାଟ ଆଗେଇ ଯାଇଥିଲା, କିନ୍ତୁ ଗୋଟିଏ ଜାଗାରେ ଯୋଉ ଢେଙ୍କିଆ ଗାଁ ଲୋକ ଏବଂ ମାହାଳ ଗାଁ ଲୋକ କିଛି ଏକାଠି ହୋଇ ସେମାନେ ଏହାକୁ ବିରୋଧ କରିବା ପାଇଁ ପ୍ରତିବାଦ କରିବା ପାଇଁ ଏକାଠି ହୋଇଥିଲେ, ଯାହାଫଳରେ କି ପୋଲିସ ସହିତ କିଛି ସମୟ ପାଇଁ ଗୋଟେ ମୁହାଁମୁହିଁ ପରିସ୍ଥିତି ହେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରେ ତହସିଲଦାର ଯାହା ପୋଲିସ ପ୍ରଶାସନ ଯୋଉ ଅଛନ୍ତି ଆମର ପାରାଦୀପର ପୋଲିସ ପ୍ରଶାସନ ଏବଂ ଅଞ୍ଚଳ ଏସ୍ପି ଥାନା ଅଧିକାରୀ ସମସ୍ତେ ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ମାନେ ପତ୍ର ପରିସ୍ଥିତି ଶାନ୍ତ ହୋଇଛି ଏବଂ ଉଭୟ ପକ୍ଷ ମଧ୍ୟ ଅଛନ୍ତି, କାର୍ଯ୍ୟ କିଛି ସମୟ ପାଇଁ ବନ୍ଦ ଅଛି, ବର୍ତ୍ତମାନ ଯୋଉ କାର୍ଯ୍ୟ କିଛି ସମୟ ବନ୍ଦ ଅଛି, କିନ୍ତୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଯୋଉ ରହିଛି ଯେ ସେମାନେ ଅସନ୍ତୋଷ, ଯେ ସେମାନେ କହୁଛନ୍ତି ଯେ ପୂର୍ବରୁ ଯୋଉ ଲୋକ କିଛି ଲୋକ କହୁଛନ୍ତି ଯେ ଏମାନେ ଆମେ ଯୋଉ ଢିଙ୍କିଆ ଗାଁରେ ଥିଲୁ ସେଇ ଗାଁରେ ହିଁ ରହିବୁ, କିନ୍ତୁ ଯେତେବେଳେ ରାଜସ୍ୱ ଗ୍ରାମଟି ଘୋଷଣା ସରିବା ପରେ ମାହାଳ ଗାଁ ବହୁତ ଲୋକ ମଧ୍ୟ ଚାହୁଁଛନ୍ତି ଯେ ଆମେ ସ୍ୱତନ୍ତ୍ର ଭାବେ ଆମ ଗାଁକୁ ରାଜସ୍ୱ ଗ୍ରାମ ହେଲା ପରେ ଆମ ଗାଁର ଉନ୍ନତି ପାଇଁ ଏ ସୀମା ନିର୍ଦ୍ଧାରଣ ଆବଶ୍ୟକତା ରହିଛି। ଏହାକୁ ନେଇକି ବିବାଦ ଦେଖାଯାଇଛି ବର୍ତ୍ତମାନ ପରିସ୍ଥିତି ଆଚ୍ଛା ପିନା କି ବର୍ତ୍ତମାନ ସୀମା ନିର୍ଦ୍ଧାରଣ କରାଯାଉଛି ନା ସ୍ଥଗିତ ରଖାଯାଇଛି ଆସନ୍ତାକାଲି ପର୍ଯ୍ୟନ୍ତ? ଦେଖନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏଇଟା ତାଙ୍କର ଗୋଟେ ମଧ୍ୟାହ୍ନ ବିରତି ସମୟ ଅଛି, ତେଣୁ ବର୍ତ୍ତମାନ ପ୍ରଥମ କାମ ଅଛି, କିନ୍ତୁ ଆଜି ସକାଳ 10 ଠାରୁ ପାଖାପାଖି 12:30 ପର୍ଯ୍ୟନ୍ତ ବା ଗୋଟାଏ ପର୍ଯ୍ୟନ୍ତ କାମ ଚାଲିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ଏଇ ପ୍ରାୟ ଘଣ୍ଟା 1.5 ଘଣ୍ଟା ପାଖରେ ଯେଉଁ ମଧ୍ୟାହ୍ନ ଭୋଜନ ସମୟଟା ରହିଛି ସେମାନଙ୍କର ଯେହେତୁ ସେହି ସମୟରେ ତାଙ୍କର ଖିଆପିଆର ସମୟ ରହିଛି, ସେଇଥିପାଇଁ କିଛି ସମୟ ପାଇଁ କାର୍ଯ୍ୟ ବନ୍ଦ ଅଛି, କାରଣ ଯଦି ବି ଆଜି କାର୍ଯ୍ୟ ବାକି ରହେ ତେଣୁ ଆସନ୍ତାକାଲି ମଧ୍ୟ କରାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି। ନିହାତି ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଏବଂ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା କାର୍ଯ୍ୟକୁ ସାମୟିକ ତ ସ୍ଥଗିତ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟକୁ ସଠିକ୍ ରୂପେ କରାଯିବ, ସୀମା ନିର୍ଦ୍ଧାରଣ କରାଯିବ ସ୍ୱତନ୍ତ୍ର ରାଜସ୍ୱ ଗାଁର ଏବଂ ପୋଲିସ ଜନତା ମୁହାଁମୁହିଁ ହୋଇ ଢିଙ୍କିଆ ପଞ୍ଚାୟତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଏମ୍ଜିରେ ଚାଷୀ ସଂଗଠନର ବଡ଼ ଧରଣର ପ୍ରତିବାଦ, କଟକ ଓ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ହୋଇଛି ଏହି ପ୍ରତିବାଦ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ସହ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଚାଷୀ ସଂଗଠନ କହିବା କଥା 2014 କେନ୍ଦ୍ରର ବିଜେପି ସରକାର ଚାଷୀଙ୍କୁ ପ୍ରତାରଣା ଦେଇ ଚାଲିଛି, ତେବେ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି। ଚାଷୀଙ୍କ ଦାବି ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ କହିଛି। ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ବିଧାନସଭାରେ ମଧ୍ୟ ଦାବି କରାଯାଉ, କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଏବଂ ଚାଷୀ ସପକ୍ଷରେ ଥିବା ରାଜ୍ୟ ସରକାର ପ୍ରକୃତ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବା ପାଇଁ ଚାଷୀ ପାଇଁ ସହାୟକ ହେବେ ବୋଲି ଆଶା ରଖିଛୁ। ଗୋଟିଏ କ୍ୱିଣ୍ଟାଲ ଧାନ ତିଆରି କରିବା ପାଇଁ ପାଖାପାଖି 2000 ଟଙ୍କା ଖର୍ଚ୍ଚ ହେଉଛି ଆମ ରୋଡ଼ ଏରିଆରେ, 2000 ଟଙ୍କା ଖର୍ଚ୍ଚ ଏ ହିସାବ କଲେ ଧାନ କ୍ୱିଣ୍ଟାଲ 3000 ଟଙ୍କା ହେବା କଥା, କିନ୍ତୁ ସରକାର ଏ ବର୍ଷ ଆମକୁ MSP 1940 ଯୁକ୍ତିଯୁକ୍ତ ନୁହେଁ, ସେ ମିଛ ଆଧାରକୁ ପ୍ରତ୍ୟାହାର କରିକିରି ନୂତନ ଆଧାରରେ MSP ତିଆରି କରାଯିବ। MSP ଗ୍ୟାରେଣ୍ଟି କଥା ପାର୍ଲିଆମେଣ୍ଟରେ ପାସ୍ କରିଦେଇଥାଏ। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ଆରମ୍ଭ ହେବା ମାତ୍ରେ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଭିସିରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା, ପୂର୍ବତନ ସଦସ୍ୟ ଉମେଶ ଚନ୍ଦ୍ର ସ୍ୱାଇଁ ଏବଂ ରାମରାୟ ମୁଣ୍ଡାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ସେହିପରି ମୁଣ୍ଡଳି ଓଡ୍ରାଫ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ପୂର୍ବତନ ସିପାହୀ ସୀତାରାମ ମୁର୍ମୁଙ୍କ ସହିତ କୋଭିଡ୍ ଯୋଦ୍ଧାଙ୍କ ପାଇଁ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗୃହକୁ ଅପରାହ୍ନ 5 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଉପେକ୍ଷା ପ୍ରତିବାଦରେ ବିଜେଡିର ଗଣଧାରଣା ଓ ବିକ୍ଷୋଭ। ରାଜଭବନ ଆଗରେ ଦଳ ତରଫରୁ ବିକ୍ଷୋଭ ସହ ପ୍ରତିବାଦ କରାଯାଇଛି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଭିତରକୁ ଯାଇଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଛନ୍ତି। 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ।
ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି। ବିଜେପି ଶାସିତ ରାଜ୍ୟକୁ ଅଧିକ ଘର ମିଳୁଛି। ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିଲେ ବି ଆବଶ୍ୟକ ଘର ମିଳୁନାହିଁ, ଏପରିକି ଫୋନି ସହାୟତା ମଧ୍ୟ ମିଳିନାହିଁ। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ତରଫରୁ ଏହି ଆନ୍ଦୋଳନ ହୋଇଥିବା ବେଳେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ଚେତାବନୀ ଦେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ କେନ୍ଦ୍ର ଯେଉଁ ବୈମାତ୍ରିକ ମନୋଭାବ ପୋଷଣ କରିଛି, ସେଥିପାଇଁ ତାର ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ମେମୋରାଣ୍ଡମ୍ ସମ୍ପର୍କରେ ସେ ଆଲୋଚନା ମଧ୍ୟ କଲେ। ଆମର ପ୍ରତାପ ଦେବ ଥିଲେ, ସେଠି ଆଲୋଚନା କରିଛନ୍ତି, ଅଂଶଗ୍ରହଣ କଲେ ଏବଂ ସେ ଏ ସମ୍ପର୍କରେ ସବୁ ସବୁଧରଣ ସମ୍ପୂର୍ଣ୍ଣ ତଥ୍ୟ ଆମଠୁ ଯାହା ଆବଶ୍ୟକ ତାହା ନେଇଛନ୍ତି ଏବଂ ଆବଶ୍ୟକ ଅନୁସାରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ବିଜେପି ବାଲାଙ୍କ ପାଖରେ ଇସ୍ୟୁ କ'ଣ ଅଛି ଆଜ୍ଞା? କୌଣସି ଇସ୍ୟୁ ନାହିଁ ହେଲା। ସେଠି ଦିଲ୍ଲୀରେ ଗୋଟେ କଥା କହୁଛନ୍ତି, ଏଠି ଗୋଟେ କଥା କହୁଛନ୍ତି। ଦିଲ୍ଲୀରେ ସେମାନଙ୍କର କୌଣସି ବିଷୟରେ ପ୍ରତିବାଦ କଲେ ସେମାନେ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, 12 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଦିଲ୍ଲୀରେ କଥା ଗୋଟେ ଆଉ ଓଡ଼ିଶାରେ ଗୋଟେ କଥା, ଦିଲ୍ଲୀରେ ଗୋଟେ ପଲ୍ଲୀରେ ଗୋଟେ, ଏ କଥା ଚଳିବ ନାହିଁ। ରାଜ୍ୟପାଳଙ୍କୁ ଯାହା ଯାହା ଆମର ଯୋଉଟା ପାଇବା ପାଇଁ ନାର୍ଯ୍ୟ ହକ୍ ଏବଂ ଆଜି ଲୋକମାନେ ଦେଖୁଥିବେ ମୁକ୍ତ ଆକାଶ ତଳେ ଯେତେବେଳେ ଘାଁ ଘାଁ ବୁଲୁଛନ୍ତି ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଆମର ନାର୍ଯ୍ୟ ହକକୁ ଯେଉଁଥିରୁ ବଞ୍ଚିତ କେନ୍ଦ୍ର ସରକାର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର 5 ଥର ଲେଖିଲା ପରେ ମଧ୍ୟ କର୍ଣ୍ଣପାତ ନ କରୁ, ସେ ବାବଦରେ ଆଜି ମହାମ ରାଜ୍ୟପାଳ ନିଜେ ମଧ୍ୟ ସେ ସବୁ ଶୁଣିଲା ପରେ ଉପଲବ୍ଧି କଲେ ଏବଂ ସିଏ ତାକୁ ମହାମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ। ଆମକୁ ତ ଆଶ୍ୱାସନା ଦେଇଛନ୍ତି ଯେ ଆମ କଥା ସେ ପହଞ୍ଚେଇବେ। ଆମେ ଆଶା କରୁଛୁ ଯେ ଏବେ ସଂସଦ ମଧ୍ୟ ଚାଲିଛି, ଯେଉଁମାନେ ଏଇଠି ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି, ମା ମାଟି ପାଇଁ ଆଉ ଓଡ଼ିଶା ଲୋକଙ୍କ ପାଇଁ କୁହନ୍ତୁ, ସ୍ୱର ଉଠାନ୍ତୁ ଏବଂ ଓଡ଼ିଶା ଲଢ଼େଇରେ ସାମିଲ ହୁଅନ୍ତୁ। ଆମର ଆଶା ଆଉ ବିଶ୍ୱାସ ଯେ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି କେନ୍ଦ୍ର ସରକାର, ସେ ନିଦ୍ରା ଭଙ୍ଗ ହେଉ ଏବଂ ଗରିବ ଜନସାଧାରଣଙ୍କ ଆବାସ ଘର ଯେଉଁ ଆମର ରହିଛି ପାଖାପାଖି 16 ଜିଲ୍ଲାରେ ପୋର୍ଟାଲ ମଧ୍ୟ ଖୋଲୁନି, 16 ଜିଲ୍ଲାର ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି, ସେମାନଙ୍କୁ ଘର ମିଳୁ ଆଉ 7 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆମକୁ ମିଳି ମଧ୍ୟ ନାହିଁ, ତା ବିଷୟରେ କିଛି ନା କିଛି ସେମାନେ କୁହନ୍ତୁ, ମୁଁ ସେଥିପାଇଁ କହିଲି। ବଜେଟ୍ ବର୍ତ୍ତମାନ ବିଜେଟିର ପ୍ରତିବାଦ ଉପରେ ବିଜେପି ରଖିଛି ପ୍ରତିକ୍ରିୟା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର ସବୁଠୁ ଅଧିକ ଦେଇଛନ୍ତି। 8 ଲକ୍ଷ 70 ହଜାର ଗୃହ ଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କ ତାଲିକା ଦେଇପାରୁନାହାନ୍ତି। ଘର ବଣ୍ଟନରେ ଦୁର୍ନୀତି କରାଯାଉଛି, ଯୋଗ୍ୟ ଲୋକଙ୍କୁ ଘର ମିଳୁନି। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାର ହିତାଧିକାରୀଙ୍କୁ ପିଏମ୍ଏୱାଇ ଘର ମିଳୁନି। ମମିତା ହତ୍ୟା ମାମଲାରୁ ନଜର ହଟାଇବା ପାଇଁ ବିଜେଡି ଏଭଳି ପ୍ରତିବାଦ କରୁଛି ବୋଲି ମୋହନ କହିଛନ୍ତି। ସବୁଠାରୁ ଅଧିକ ଓଡ଼ିଶାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, 8 ଲକ୍ଷ 70 ହଜାର ଦେଇଛନ୍ତି। ରାଜ୍ୟ ସରକାର ତାଲିକା ବନେଇକି ଦେଇପାରୁନାହାନ୍ତି, ସେଥିରେ 3.5 ଲକ୍ଷର ତାଲିକା ଦେଲା ପରେ ଆହୁରି ପାଖାପାଖି 3.5 ଲକ୍ଷର ଘର ବଳକା ରହିଯାଉଛି ଏବଂ ତାକୁ ନ ଦେଇକରି ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପୋର୍ଟାଲ ଖୋଲିଛନ୍ତି ଆବାସ ପ୍ଲସ୍ କରିକିରି ଦେବା ପାଇଁ। ଏଇଟା କାହା ପାଇଁ, କାହା ସରକାର ତାଙ୍କ ନିଜସ୍ୱ ଯୋଜନାରେ ଦେଉନାହାନ୍ତି? ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଘର ଆସିଥିବା ପରିପ୍ରେକ୍ଷୀରେ 3.5 ଲକ୍ଷ ଲୋକଙ୍କର ତାଲିକା ଅନ୍ତର୍ଭୁକ୍ତ ନ କରେଇକିରି ତାକୁ ନ ଦେଇକିରି ଇଲିଗାଲ ପୋର୍ଟାଲ ରାଜ୍ୟ ସରକାର ନିଜସ୍ୱ କରିବା। ଇଏ ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।